ଘରେ ବସିଥିବା ଚିତ୍ରକରମାନଙ୍କୁ କାମ ଯୋଗାଇବା ଲକ୍ଷ୍ୟରେ କୋରାପୁଟ ପୌରାଞ୍ଚଳ ପକ୍ଷରୁ ଆରମ୍ଭ ହୋଇଛି ସହର ସୌନ୍ଦର୍ଯ୍ୟକରଣ କାମ। କରୋନା କଟକଣା ପାଇଁ ଦୀର୍ଘଦିନ ହେବ କାମ ନ ପାଇ ପରିବାର ପ୍ରତିପୋଷଣ ପାଇଁ ଚିନ୍ତାରେ ଥିଲେ। ଏବେ ପୌରାଞ୍ଚଳ ପକ୍ଷରୁ କାମ ମିଳିଥିବାରୁ ଚିତ୍ରକରଙ୍କ ମୁହଁରେ ହସ ଫୁଟିଛି। କୋରାପୁଟ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, କରୋନା ସମୟରେ କୁଶଳୀ ଶ୍ରମିକମାନଙ୍କୁ କାମ ଦେବା ଯୋଜନାରେ ଚିତ୍ରକରମାନଙ୍କୁ ଏବେ କାମ ଦିଆଯାଇଛି। 30 ଜଣ ଚିତ୍ରକର କାମ ପାଇଛନ୍ତି। ଶ୍ରମିକ ଭାଇମାନେ ଅଛନ୍ତି ବିଭିନ୍ନ ସ୍କିଲ୍ର, ସେମାନଙ୍କୁ କାମ ଯୋଗାଇଦେବା ଯୋଜନାରେ ଆମର ଆର୍ଟିଷ୍ଟମାନଙ୍କର ପାଇଁ ଏ ଯୋଜନାଟା ଆମର କାର୍ଯ୍ୟକାରୀ ହେଉଛି ଏବଂ ଏଥିରେ ଆମେ 10 ଲକ୍ଷ ଟଙ୍କାର ବ୍ୟୟଟକଳ ରଖିଛୁ। ଆଉ ସହରର ସମସ୍ତ କାନ୍ଥକୁ କେମିତି ଆମେ ସୁନ୍ଦର ଭାବେ ଚିତ୍ରିତ କରିବା, ରଙ୍ଗୀନ କରିବା, କିନ୍ତୁ ସେ ରଙ୍ଗୀନ ମଧ୍ୟରେ ଆଦିବାସୀ ସଂସ୍କୃତି, ଆଦିବାସୀ କଳା, ବିଭିନ୍ନ ସନ୍ଦେଶ, ଯେମିତି କୋରୋନାର ଉପଯୁକ୍ତ ସନ୍ଦେଶ ବା SWMର ସନ୍ଦେଶ ବା ୱାଟର୍ ସେଭ୍ ଏନ୍ଭାୟରମେଣ୍ଟ, ସେଭ୍ ଫରେଷ୍ଟ, ଏସବୁଗୁଡ଼ିକ ବିଭିନ୍ନ ସନ୍ଦେଶ ନେଇକି ଆମେ ଆମର ଚିତ୍ରଶିଳ୍ପୀମାନଙ୍କୁ ଏଙ୍ଗେଜ୍ କରିଛୁ। ଲକ୍ଡାଉନ୍ ସମୟରେ ଚିତ୍ରକର ହାତ ବାନ୍ଧି ବସିଥିବା ବେଳେ ସରକାରଙ୍କ ତରଫରୁ ସହରରେ ଚିତ୍ର କରିବାକୁ 10 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ସହରର ପ୍ରମୁଖ ସ୍ଥାନଗୁଡ଼ିକରେ ଚିତ୍ର ଆଙ୍କିବାକୁ ସରକାର ଯୋଜନା କରିଛନ୍ତି। ଏହି କାନ୍ଥ ଚିତ୍ର ମାଧ୍ୟମରେ ବିଭିନ୍ନ ସାମାଜିକ ବାର୍ତ୍ତା, କୋରାପୁଟର ଆଦିବାସୀଙ୍କ ଜୀବନଶୈଳୀ, ଚାଷବାସ, ନାଚ ଗୀତର ଚିତ୍ର ବେଶ୍ ଆକର୍ଷଣ ସୃଷ୍ଟି କରୁଛି। ଏଥିସହ କରୋନା ସଚେତନତା, ଜଳ ସଂରକ୍ଷଣ, ବନ୍ୟଜନ୍ତୁ ଓ ଜଙ୍ଗଲ ସୁରକ୍ଷା ବାର୍ତ୍ତା ମଧ୍ୟ ଦିଆଯାଇଛି। ଏଥିରେ କ'ଣ ହେଉଛି, ଆମର ଲୋକାଲ ଆର୍ଟିଷ୍ଟମାନେ ଗୋଟେ 30 ଜଣ କାମ କରୁଛନ୍ତି, ଯେଉଁଟାକି କୋରାପୁଟ ସହରକୁ ସୁନ୍ଦର ହେବ, ପୁଣି ରାସ୍ତାଘାଟ ବି ସୁନ୍ଦର ଲାଗିବ, କାନ୍ଥ ବାଡ଼ ବି ସ୍ୱଚ୍ଛ ରହିବ, ଲୋକଙ୍କ ଗୋଟେ ଆସିବ ଯେ କିଛି କଳା ସଂସ୍କୃତି କୋରାପୁଟର କ'ଣ କ'ଣ ଅଛି ସେଗୁଡ଼ାକ ଲୋକ ଦେଖିବେ, ଲୋକ କେମିତି କାନ୍ଥକୁ ଦେଖି ଆକର୍ଷିତ ହେବେ ସେଭଳିଆ କାମ କରିବା ପାଇଁ କହିଛନ୍ତି। ଲୋକ ଦେଖୁଛନ୍ତି ବହୁତ ବଢ଼ିଆ କାମ କରୁଛୁ ବୋଲି କହୁଛନ୍ତି, ଆଉ ହଁ ଖୁସି ହେଉଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।